ବାଧିର ରେ ଏ ଘାସ ବଣ ଭିତରେ ଏ ଖରାଟାରେ ତୁ ମତେ ବହୁତ ଦୌଡେଇଲୁ। ମୋର ପୁରା ପ୍ରବଳ ଶୋଷ। ମୁଁ ଶୋଷ ମେଣ୍ଟିବାକୁ ଚାହେଁ। କହୁଛି ମନା କଲେ କିନ୍ତୁ ମନଟା ମୋର ଭାରି ଦୁଃଖ। ଆରେ ସେଇଟା କେମିତି ହବ? ଘାସର ଅନୁରୋଧ ରକ୍ଷା କରି ଘୋଡ଼ା ଯଦି ଘାସ ନ ଖାଏ ତାହେଲେ ସେ ବଞ୍ଚିବ କେମିତି? ଆଉ ଅଜଗର ମୋ ପରି ସୁନ୍ଦରିଆ ଶିକାରକୁ ଯଦି ନ ମିଳେ ଦିନ କାଟିବ କେମିତି? ମା ଅଛି ବାପା ପାଇଁ, ଭାଉଜ ଅଛି ଭାଇ ପାଇଁ, ଭଉଣୀ ଅଛି ଭିଣେଇ ପାଇଁ, ଆଉ ତମେ ତ ଅଛ ମୋ ପାଇଁ। ମନା କଲେ କିନ୍ତୁ ମନଟା ମୋର ଭାରି ଦୁଃଖ। ଆଉ ଗୋଟେ ହବ ସେଦିନ ସେଇ ରାମାୟଣରେ କିନ୍ତୁ ମତେ ରାବଣର ଚରିତ୍ରଟା ବହୁତ ଭଲ ଲାଗେ। ମନେ ମନେ ମୁଁ ଭାବେ ମୁଁ ଦଶହରଣ ସେଦିନ ସିନା ରାବଣ ସ୍ୱର୍ଗକୁ ସିଡ଼ି ବାନ୍ଧି ପାରି ନଥିଲା। ରାବଣ ମନେ ମନେ ସ୍ୱର୍ଗକୁ ସିଡ଼ି ବାନ୍ଧି ସାରିଛି। ସ୍ୱର୍ଗକୁ ଯାଇ ଆମେ ଆମ ଚଉଠି ରାତି ପାଳିବା। ଆରେ ମନା କଲେ ମନଟା ପର ଭାରି କଣ କହୁଛୁ? ଏମିତି ମନା କଲେ ମୋ ମୁଣ୍ଡକୁ ଯଦି ବିଷ ଚଢିଯାଏ ନା, ବିଷ ଚଢିଗଲେ ତୋର ଏଇ ରକ୍ତ ବଡିଟାକୁ ଏ ଘାସ ବଣ ଭିତରେ ବିଲୁଆ କୁକୁର ସବୁ ଖାଇଯିବେ। ଆରେ କହିଲି ପରା ମନା କଲେ ମନ କିନ୍ତୁ ମୋର ଭାରି ଦୁଃଖ। ସେଦିନ ମା ଦୁର୍ଗାଙ୍କୁ ପୂଜା କରିବା ସାଙ୍ଗେ ସାଙ୍ଗେ ମହିଷାସୁରକୁ ବି ପୂଜା କଲେ। ଆରେ ମନା କଲେ ମୁଁ ପରେ କହୁଛି ମନଟା ମୋର ଖରାପ ହେଇଯିବ। ମତେ ମହିଷାସୁର ସଜାଇଦେ, ଲୋକ ଗୁଡାକ ମୋର ପୂଜା କରନ୍ତୁ ପୂଜା। କଣ ପାଇଁ ଟିକେ ମୋ ମନ ଯାହା କହେ ମୁଁ ତାରି ମନ କରେ, ଆଉ ମୋ ମନ ବି ଯାହା କହେ ମୁଁ ବି ସେଇଆ କରେ। ବଢିଆ ଲାଗିଲା। ପୁରୁଷ ଭାରେ ଦ୍ରୌପଦୀ କଥା ଆଉ ଆଜି ମୋ ଆଖିରେ ଯାହା ଦେଖୁଛି ଏଇ ଦୃଷ୍ଟିରୁ ତମ ନାଁଟା ନିଶ୍ଚୟ ଦୁଃଶାସନ। ଦୁଃଶାସନ ଦୁଃଶାସନ ସିନା ବସ୍ତ୍ର ହରରେ ସୀମିତ ରହିଯାଇଥିଲା।
हे बंधु तुम्हें सीना ए जुगर दुशासन मु हूँ ए जुगर कृष्ण माने मो ना हूँ मुरली शुणी पुरुष भारे कृष्ण द्रौपदी को वस्त्रदान करते चुप रही केमी मो मुरली नाटक मत पुणी सार्थक करने पड़ो କାଟିଲା ଭଳିଆ ଏଇ ଦି ହାତରେ ତ ମୁଣ୍ଡଟାକୁ ମୋଡ଼ି ସେ ନଈର ନା କଣ ସେ ନଈର ନା ଯାହା ଏଇ ନଈକୁ କପାଳିରେ ସହରୀ ବାବୁ ସହରରେ ଜନ୍ମ ହିଁ ଏଇ ବୁଦ୍ଧି ତମର ମା ଝିଅଙ୍କର ଇଜ୍ଜତକୁ ନେଇ ଖେଳ କରୁଛ अरे तू क्या रे मत ऊपर दबू नॉनसेंस इडियट से जीता टेका पथर परे आगो से झियो को जीवा आजु आउ मु तबु ताकू जदी जीवा को नथिए तू कोन करी मोर कोन करिबी कोन करिबी कोन କରିପାରିବି ସେଇ କଥାଟା ଜାଣି ସାରିଲାଣି ତ ତୋ ସାଥିରେ ଆସିଥିବା ବିଲୁଆ ମାନେ ଆଉ ତୁ ଯଦି ଜାଣିବାକୁ ଚାହୁଁଛୁ ତାହେଲେ ଶୁଣୁ ତୁ ମଣିଷ ଖିଆ ବାଘ ହୋଇ ଯୋଉ ମୁହଁରେ ଝିଅର ରକ୍ତକୁ ଶୋଷିବାକୁ ଚାହୁଁଛୁ ତୋର ସେଇ ମୁହଁଟାକୁ ରକ୍ତାକ୍ତ କରିଦେବାର ସାହସ ଏଇ ମୁସଲି ଟୋକାର ହାତରେ ଅଛି ମୌସରୀ ଟଙ୍କାର କଥାଟା ତୋ ସାରା ଜୀବନ ଯେମିତି ମନେ ରହେ Oh